ଦେଖନ୍ତୁ ଚାରିଆଡ଼େ ବର୍ଷାଟା ଓହଳିକି ରଖିଛି, ପୁରା ଫିସିରି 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 ବର୍ଷା ହେଉଛି। ଏଠି ଆମର ଧୁବୁଲି ବନ୍ଧା ହେଇଛି, ଆଉ ଏକଦମ ଆଜି ପାଗର ଯେଉଁ ମାନେ ଗୁଳୁଗୁଳି ଯେଉଁ ହେଉଥିଲା ଦୁଇ ତିନି ଦିନ, ଗୁଳୁଗୁଳି ଟୋଟାଲ ନାହିଁ, ଗୁଳୁଗୁଳି ପୁରା ଖତମ। ଏ ଯେଉଁ ପାଗ ଚେଞ୍ଜ ହେଇଯାଇଛି ନା, ଦେଖୁନାହାନ୍ତି ବର୍ଷା ବର୍ଷିଆ ପାଗ କରିଦେଇଛି, ତ ଏକଦମ ଗୁଳୁଗୁଳିଟା ଏକଦମ ପୁରା ଚାଲିଯାଇଛି, ଗୁଳୁଗୁଳି ନାହିଁ, ଯାହା ହେଉ ଗୁଳୁଗୁଳି ରକ୍ଷା ମିଳିଯାଇଛି। ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ ଆଜିର ଭିଡ଼ିଓଟି ଆରମ୍ଭ କରିବା, ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ତ ଚାଲନ୍ତୁ ଏଇପଟ ଦେଖନ୍ତୁ କ'ଣ ହେଉଛି। ଏଇଟା ହେଉଛି ଗର୍ଜନ ଛତୁ, ଯେଉଁ କୁହନ୍ତି ମାନେ ବଡ଼ ଛତୁ କୁହନ୍ତି ଗର୍ଜନ ଛତୁ। ତ ଏ ଧୁଆଧୁଇ ହେଉଛି ବର୍ତ୍ତମାନ, ହେଇଟା ସବୁ କାଦୁଅ ହେଇଥିଲା, ତ ଫୁଟିଥିଲା, ଯେଉଁ ତୁଳି ଆଣିଥିଲେ କାଦୁଅ ମାଦ ହେଇଯାଇଥିଲା। ଆଉ ଏପଟ ଦେଖନ୍ତୁ ରୋଷେଇ ଚାଲିଛି, ଭାତ ବସି ଏପଟର, ଆଉ ଏମିତି କିଛି। ଆଉ ଆଜି ପାଗଟା ଟିକିଏ ଫିସିରି ଫିସିରି ବର୍ଷା ହେଉଛି। ତ ସାଙ୍ଗମାନେ ଦୁଇ ଦିନ ହେଲା ଭିଡ଼ିଓ ଆସିପାରିଲାନି, ସେଥିପାଇଁ ବହୁତ ଦୁଃଖିତ, କ୍ଷମା କରିବେ। ତ ଚାଲନ୍ତୁ ସାଙ୍ଗମାନେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଆଉ ଏପଟ ପଡ଼ିଆର କିଛି ଏମିତି ଭ୍ୟୁ ଦେଖନ୍ତୁ, ମସ୍ତ ଭ୍ୟୁ ପଡ଼ିଆର, ପୁରା ଚାରିଆଡ଼େ ଗ୍ରୀନ ଗ୍ରୀନ, ଆଉ ଆକାଶ ପୁରା ବାଦିଲିଆ ବାଦିଲିଆ କରିକି ରଖିଛି। ଆଉ ଏପଟ ବାଲି ଚିପ୍ସ ପଡ଼ିଛି, ଏଠି ଗୋଳାଗୋଳି ଚାଲିଛି, ଯେଉଁ ଆମର ବଜାର ରହିଲା ସେ ବଜାର କଂକ୍ରିଟ କାମ ଚାଲିଛି, ତ ଏଇଟା ସବୁ ଗୋଳାଗୋଳି ଚାଲିଛି। ହେଲେ କ'ଣ କି ଏ ଯେଉଁ ପଡ଼ିଆଟା ପୁରା କାଦୁଅ କରିକି ପୁରା ଏକଦମ କାଦୁଅ ସଲବଟ କରିଦେଲେଣି, ତାଙ୍କୁ କୁହାଯାଇଛି ଏଇଟା ପୁରା ପରିଷ୍କାର କରିକି ଡଷ୍ଟ ପକାଇକି ତାକୁ ପୁରା ଇଏ କରିଦେବେ, ନା ଏଇଟା ପୁରା କାଦୁଅ ଯିବା ଆସିବା କରି ହେଉନି, ଏଇଟା ମେନ୍ ରାସ୍ତା ନା, ଯିବା ଆସିବା ରାସ୍ତା। ତ ଏମିତି କିଛି ଭ୍ୟୁ ଦେଖନ୍ତୁ। ତ ଦୁଇ ଦିନ ମୁଁ ଭିଡ଼ିଓ କରିପାରିଲିନି, ଆଉ ଏମିତି କିଛି ସିନ୍ ଦେଖନ୍ତୁ ଏପଟର ଆମର ଘରର ସିନ୍। ଏଠି ଶୋଇଛି ଧୁବୁଲି, ବନ୍ଧା ହେଇଛି ଧୁବୁଲି, ଆଉ ମୋତି ବି ଶୋଇଯାଇଛି, ଆଉ ସେପଟେ ତ ଛତୁ ଛଡ଼ା ହେଉଛି ଆମର ଯେଉଁ ହେଇଥିଲା ଗର୍ଜନ ଛତୁ, କୁଟା ଛତୁ। ସାଙ୍ଗମାନେ କୁଟା ଛତୁ କି ଦିନ ଖିଆଗଲା, କୁଟା ଛତୁ ପରେ ବର୍ତ୍ତମାନ ଗର୍ଜନ ଛତୁ ଫୁଟିବା ଆରମ୍ଭ ହେଲାଣି, ତ ବର୍ତ୍ତମାନ ଗର୍ଜନ ଛତୁ ଖିଆ ହେବ। ଗର୍ଜନ ଛତୁଟା ସବୁ ଜାଗାରେ ମିଳେନି, ଜାଣନ୍ତି କି ନାହିଁ କେମିତି କହିହେଉନି। ଦେଖନ୍ତୁ ଏଠି କୋଟା କୁଟି ଚାଲିଛି, ଏଇଟାକୁ ଖାଲି ଆଳୁ ଆଳୁ ପକେଇବୁ ନା ସେମିତି ଖାଲି ଭାଜିବୁ, ତ ଆଳୁ ପଡ଼ିବନି, ଖାଲି ସେମିତି ହିଁ ଭଜା ହେବ। ଆଉ ଟିକେ ମାନେ ହାର୍ଡ଼ ଛତୁଟା ଟିକେ, ତାପରେ କୁଟା ଛତୁ ଅପେକ୍ଷା ଏ ଟିକେ ହାର୍ଡ଼ ଛତୁ। ଆଉ ଦେଖନ୍ତୁ ଏଠି କଟା ଗୋଟେ ଚାଲିଛି ଛତୁ, ବର୍ତ୍ତମାନ ଦେଖନ୍ତୁ ଏଠି 2 କିଲୋ ପିଆଜ ମାତ୍ର ଅଣା ହେଇଛି, 2 କିଲୋ ପିଆଜ କଟା ହେବ। ତ ପାଗଟା ଟିକେ ଆଜି ଭଲ ନାହିଁ, ବେତାଳିଆ ବେତାଳିଆ ପାଗ କରିଛି, ବର୍ଷା ପାଗ ମେଘୁଆ ମେଘୁଆ ପାଗ କରିଛି, ଆଉ ଦେଖୁଛନ୍ତି ପାଗଟା କେମିତି କରି ରଖିଛି। ଆଉ ତେଣୁକରି ଲୋକ ବଜାରରେ ହେବେ ନ ହେବେ ସେଇଥିପାଇଁ ବେଶୀ ନୁହେଁ, ଜିନିଷ ଟିକେ ହେଲା କମେଇ କମେଇ କରାହେଉଛି, କାହିଁକିନା ବେପାର ଟିକେ କମ୍ ହେଇଗଲାଣି ଆଗ ଅପେକ୍ଷା, ଯେଉଁ ରୁଆପୁଦା ଆମର ଚାଲିଥିଲା ବୋଲି, ତ ବେପାର ଟିକେ ଠିକ୍ ଥିଲା, କାହିଁକିନା ସେତେବେଳେ ଲୋକଙ୍କ ପାଖରେ ପଇସା ଥିଲା, ବର୍ତ୍ତମାନ ଲୋକଙ୍କ ପାଖରେ ପଇସା ନାହିଁ। ଆମର ହେଲା ଲୋକାଲ ମାର୍କେଟ, ଛୁଟିଆ ମାର୍କେଟ, ତେଣୁ ବେଶୀ ଲୋକ ଗତାଗତ ହେଲେ ନାହାନ୍ତି, ତ ବେପାର ବହୁତ ଡାଉନ୍ ହେଇଯାଇଛି। ତ ସେଇ ହିସାବରେ ଟିକେ ଜିନିଷ ବି ମୁଁ ବହୁତ କମେଇ କମେଇ କରୁଛି, କାହିଁକିନା ଆଗରୁ ଯେମିତି ବରା ମୁଁ କରୁଥିଲି କି ପିଆଜି ଆଳୁଚପ ହେନ୍ତେନ କରୁଥିଲି, ବର୍ତ୍ତମାନ ବହୁତ ବହୁତ କମେଇ ଦେଇଛି। ତେଣୁ 2 କିଲୋ ମାତ୍ର ପିଆଜ ଅଣା ହେଇଛି, 2 କିଲୋ ପିଆଜ ମୁଁ କାଟିଦେମି, କାଟିଲା ପରେ ତାପରେ ଗାଧୁଆ ପାଧୁଆ କରିବା, ତାପରେ ଖିଆ ପିଆ କରିକି ରେଷ୍ଟ ନେଇକି ପୁଣି ଦୋକାନକୁ ଯିବା। ତ ଏମିତି ଦେଖନ୍ତୁ ପଡ଼ିଆରେ କିଛି ଭ୍ୟୁ ଅଛି, ଏମିତି ପୁରା ଏକଦମ ବର୍ଷାଟା ପତ୍ର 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 କରିକି ରଖିଛି। ଆଉ ଏଠି ଆମର ଅଛି ବାଇଧର, ବାଇଧର କେତେବେଳେ ଆସିଲ ସ୍କୁଲ କହିଦିଅ ଟିକେ, ବାଇଧର ଖାଇ ପିଇକି ଶୋଇ ଉଠିକି ଆସିଲା, ଆସିକି ଏଠି ବସିଛି ମୋ ପାହାର, ହ୍ୟାଲୋ ଟିକେ କହିଦିଅ ବାଇଧର, ହ୍ୟାଲୋ କହିଦିଅ ଟିକେ, ହ୍ୟାଲୋ। ତ ଦେଖନ୍ତୁ ବାଇଧର ଆମର ଏଠି ବସିଛି, ଆଉ ପାଗଟା ତ ଏମିତି ପୁରା ଆଜି ରଖିଲା, ଦିନମାନେ ଏମିତି କରିକି ରଖିବ, ଆଉ ବର୍ଷା ପୁରା ଓହଳିକି ରଖିଛି ଆଜି। କ'ଣ କହୁନ, କ'ଣ କହିଦିଅ କହିଦିଅ, କ'ଣ କହୁଛ ଟିକେ କହିଦିଅ ଟିକେ କହିଦିଅ ଟିକେ, ଶୋଇ ଉଠିକି ଆସିଲା ବାଇଧର, ହଁ ବାଇଧର ଆଜି ସକାଳ ପରୁ ଶୋଇଥିଲା, ଏଇ ଲାଗି ଉଠିକି ଆସିଲା ସ୍କୁଲକୁ, ହ୍ୟାଲୋ ବାଇଧର କହିଦିଅ ଟିକେ, ହ୍ୟାଲୋ, ହଁ ତାଳି ମାରୁଛି, ତାଳି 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 ମାରୁଛି ବାଇଧର। ଆଉ ଏଠି ଦେଖନ୍ତୁ ଦୋକାନ ପାଇଁ ଆଳୁ ଛଡ଼ା ଚାଲିଛି ବର୍ତ୍ତମାନ, ବର୍ତ୍ତମାନ ଆଳୁ ଛଡ଼େଇକି ଆଳୁ ଆଳୁଦମ କରିଦେବ, ଆଉ ଆଳୁ ଚପ ପାଇଁ ଯେଉଁ ଆଳୁ ସେ ରଖିଦେବ, ତ ବର୍ତ୍ତମାନ ଆଳୁ ଛଡ଼ା ଚାଲିଛି। ଆଉ ମୋର ମଧ୍ୟ ଗାଧୁଆ ପାଧୁଆ ସରିଗଲାଣି, ଆଉ ବର୍ତ୍ତମାନ ଖିଆ ପିଆ କରି ନେବା, ତ ଆଜି ପାଗଟା ତ ନରମ ଅଛି, ତ ଦେଖାଯାଉ କ'ଣ ହେଉଛି, ଆଗକୁ ବର୍ଷା ହେଉଛି କି ନ ହେଉଛି। ଆଉ ଏମିତି ତ ପଡ଼ିଆର ଭ୍ୟୁ ଅଛି, ଏମିତି ପୁରା ଏକଦମ ଚାରିଆଡ଼େ ଅନ୍ଧାର କରି ରଖିଛି, ଦେଖାଯାଉ କ'ଣ ହେଉଛି। ତ ଚାଲ ଖାଇ ପିଇ ନେବା। ତ ସାଙ୍ଗମାନେ ଆଜି ଦେଖନ୍ତୁ ଖାଇବା ରହୁଛି ଗରମ ଭାତ, ଇଏ ହେଲା ପୋଟଳ ଭଜା,
ଆଉ ଇଏ ହେଲା ଭେଣ୍ଡି ଆଳୁ ବିଲାତି ବାଇଗଣ ପକାଇକି ଆମ୍ବୁଲ ପକାଇକି ତାକୁ ତ ଝୋଳ କରାହେଇଛି। ଆଉ ଇଏ ହେଲା ଯେଉଁ ଗର୍ଜନ ବଡ଼ ଛତୁ ଯେଉଁ କୁହନ୍ତି, ତ ଇଏ ହେଲା ଛତୁ, ତ ଇଏ ହେଲା ଆଜିର ଖାଇବା। ଆଉ ସବୁଠୁ ଏଇଟା ମୁଁ ଭାବୁଛି ଏଇ ଯେଉଁ ଭେଣ୍ଡି କଞ୍ଚୁଡ଼ ଭେଣ୍ଡି ଆମ୍ବୁଲ ଫାମ୍ବୁଲ ପକାଇକି ଯେଉଁ ହେଇଛି ଏଇଟା ଆଳୁ ବିଲାତି ପକାଇକି, ତ ଏଇଟା ସବୁଠୁ ଟେଷ୍ଟ ହେବ। ତ ଦେଖିବା ଖାଇନେବା ଆଗେ କେମିତି ହେଇଛି। ତ ଠିକ୍ ଅଛି ସାଙ୍ଗମାନେ, ପ୍ରଥମେ ଖାଇନେବା। ଭେଣ୍ଡି ବାଇଗଣ ଆଳୁ ଆମ୍ବୁଲ ଏଇଟା ସବୁଠୁ ବଢ଼ିଆ ଖାଦ୍ୟ, ଏଇଟା ଛତୁ। ଏଇଟା ପୋଟଳ ଭଜା, ଠିକ୍ ଅଛି ସାଙ୍ଗମାନେ ପ୍ରଥମେ ଖାଇନେବା। ତ ଏଇ ତ ଦେଖନ୍ତୁ ଆଜିର ଖାଇବା, ତ ଦେଖନ୍ତୁ ଏଠି ଚାଉଳ ବଛାବୁଛି ଚାଲିଛି। ଯେଉଁ ଚାଉଳର ଗୋଟେ ଗୋଟେ ଥାଏ ନା, ମଲା ଧାନ ଆଉ ମଲା ଚାଉଳ, ଧାନ ଆଉ ଗୁଡ଼ି, ତ ଏଇଟା ବଛାବୁଛି ଚାଲିଛି। ଆଉ ଏଠି ଅଛି ବର୍ତ୍ତମାନ ବାଇଧର, ବାଇଧର କ'ଣ କହିବୁ କି କହିବୁ କି। ତ ବର୍ତ୍ତମାନ ଦୋକାନ ଟାଇମ୍ ହେଇଗଲାଣି, ଆମେ ଦୋକାନକୁ ବର୍ତ୍ତମାନ ବାହାରିଯିବା। ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବାନି, କାହିଁକିନା ଛୋଟିଆ ଛୋଟିଆ ଭିଡ଼ିଓ ବନେଇବା, ଲୋକ ଟିକେ ଦେଖୁନାହାନ୍ତି, ଭ୍ୟୁଜ୍ ଟିକେ ଆସୁନି, ଆଉ ସବସ୍କ୍ରାଇବର ତ ଆମର ହେଇନାହାନ୍ତି। ଯେଉଁମାନଙ୍କର ଦେଖନ୍ତୁ, ଯେଉଁମାନଙ୍କର ସବସ୍କ୍ରାଇବର ହେଇଛନ୍ତି ସେମାନଙ୍କ ପୁରା ମନ ତ ଖୁସି, ଆଉ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ର ଭିଡ଼ିଓ ବନାଉଛନ୍ତି, ଯେଉଁମାନଙ୍କର ସବସ୍କ୍ରାଇବର ନାହାନ୍ତି ସେମାନଙ୍କ ମନ ଯାହା ହେଉଥିବ, 20-30-25 ଭ୍ୟୁ ଆସୁଥିବ, ଆଉ କ'ଣ କରିବେ, କରାଯିବ, ମେହନତ କରାହେଉଛି, ଦେଖିବା ଭିଡ଼ିଓ ପକାଉଛୁ, ଆଉ ଚେଷ୍ଟା କରିବୁ ନିହାତି ଭଲ ଭଲ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଦେବା ପାଇଁ, କାହିଁକିନା ଆପଣ ବି ଦେଖି ଖୁସି ହେବେ, ମନୋରଞ୍ଜନ କରିବେ। ତ ସେଇଥିପାଇଁ ଦେଖିବା ଚେଷ୍ଟା କରିବା ଭଲ ଭଲ ଭିଡ଼ିଓ କରିବା ପାଇଁ, ଆମେ ନିଜକୁ ଚେଞ୍ଜ କରିବା ଭଲ ଭଲ ଭିଡ଼ିଓ କରିବା ପାଇଁ, ନା କ'ଣ ଭାଇ ଧର କହୁଛୁ। ଆଉ ଭିଡ଼ିଓ ଯେତେବେଳେ ଭଲ ଚାଲିବ, ଭଲ ଭ୍ୟୁ ଆସିବ, ଭିଡ଼ିଓ କରିବା ପାଇଁ ବହୁତ ଖୁସି ଲାଗିବ, ଆଉ ମଜା ବି ଆସିବ ଭିଡ଼ିଓ କରିବା ପାଇଁ। ତ ମା ବେଶୀ କିଛି କହିବେନି, ଭିଡ଼ିଓଟି ଏଇଠି ଶେଷ କରିଦେବା। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ ଗୋଟେ ଲାଇକ୍ କରିବେ, ଯଦି ଚ୍ୟାନେଲ୍ରେ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ। ଆଉ କ'ଣ କହିବା, ଏତିକି କହିବା, ଏତିକି କହି ଭିଡ଼ିଓରୁ ବିଦାୟ ନେଉଛି, ପୁଣି ନୂଆ ଗୋଟେ ଭିଡ଼ିଓରେ ଭେଟ ହେବ, ସେପନ୍ତେ ନମସ୍କାର।